ଏବେ ଆମେ ପ୍ରଥମ ପ୍ରଶ୍ନଟିକୁ ସମାଧାନ କରିବା। 6, 12 ଓ 18ର ଗସାଗୁ ନିର୍ଣ୍ଣୟ କର। ପ୍ରଥମେ ଆମେ 6କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତ କେମିତି କରିବା ଦେଖ। ପ୍ରଥମେ ଆମେ ଏମିତି 6 ଲେଖିଦେବା। ଆକୁ ପ୍ରଥମେ କ'ଣ କରିବା ନା ସବୁଠାରୁ ଛୋଟ ମୌଳିକ ସଂଖ୍ୟାରେ ଆକୁ ଭାଗ କରିବା। ତ 2 ଦ୍ୱାରା, 2 ହେଉଛି ସବୁଠୁ ସାନ ମୌଳିକ ସଂଖ୍ୟା, ତେଣୁ 2 ଦ୍ୱାରା ଭାଗ କଲି। 2 ଦ୍ୱାରା ଯଦି 6କୁ ଭାଗ କରିବି, ତାହେଲେ 2 ଭାଗ କଲି, ଅର୍ଥାତ୍ କେତେ ପାଇବି ମୁଁ? 3 ପାଇବି। 3 ଗୋଟେ ମୌଳିକ ସଂଖ୍ୟା ଆସିଯାଇଛି। ଅର୍ଥାତ୍ 6 ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ନା 2 ଗୁଣନ 3 ଲେଖିପାରିବା। ବର୍ତ୍ତମାନ ଆମର 6 ସଂଖ୍ୟାଟି 2 ଏବଂ 3ର ଗୁଣଫଳ ରୂପେ ପ୍ରକାଶ ହୋଇଯାଇଛି। ଠିକ୍ ସେଭଳି 12କୁ ମଧ୍ୟ ଆମେ ପ୍ରଥମେ କ'ଣ କରିବା ନା ସବୁଠାରୁ ଛୋଟ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି ହେଉଛି 2। ତ 2 ଦ୍ୱାରା ଭାଗ କଲେ କେତେ ଆସିବ ଆମର? 6। 2 ଶହ 12, ତେଣୁ 6 ଆସିଲା। ପୁଣି 6କୁ ପୁଣି ଆମେ 2 ଦ୍ୱାରା ଭାଗ କରିବା। 2 ତିରିକି 6, 2 ତିରିକି 6। ତେଣୁ ଏଠି ଆମର ଭାଗକ୍ରିୟା ସରିଯାଇଛି, କାହିଁକି ନା ଏଠି ଆମର ଶେଷଟି କେତେ ଆସିଛି? 3 ଆସିଛି। ଏବେ ଆମେ 12କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ସେଥିପାଇଁ ଆମେ ପ୍ରଥମେ ସବୁଠାରୁ ସାନ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା, 2। 12କୁ 2 ଦ୍ୱାରା ଭାଗ କଲେ 6, କାହିଁକିନା 2 ଶହ 12। ପୁଣି 6 ଗୋଟେ ଯୌଗିକ ସଂଖ୍ୟା, ପୁଣି ଆହୁରି ଭାଗ କ୍ରିୟା ହେବ। 2 ଦ୍ୱାରା ଭାଗ କର, 2 ତିରିକି 6। ବର୍ତ୍ତମାନ 3 ଆସିଯାଇଛି। 3 ଗୋଟେ ମୌଳିକ ସଂଖ୍ୟା, ତେଣୁ ଏଠି ଆମର ଭାଗ କ୍ରିୟା ସରିଯାଇଛି। ତେଣୁ ଆମେ ଲେଖିପାରିବା ଏବେ 12 ଇକ୍ୱାଲ୍ଡ କ'ଣ ଲେଖିପାରିବା? ଏଠି ଲେଖିବା 12 ଇକ୍ୱାଲ୍ଡ କେତେ ହେବ ନା 2 ଗୁଣନ 2 ଗୁଣନ 3, ଏଭଳିଆ। ଠିକ୍ ଅଛି, 2 ଗୁଣନ 2 ଗୁଣନ 3। ଠିକ୍ ସେଭଳି 18ର ମଧ୍ୟ ଆମେ କରିବା। 18କୁ ମଧ୍ୟ ସେଭଳି ସବୁଠାରୁ ଛୋଟ ମୌଳିକ ସଂଖ୍ୟା ଦ୍ୱାରା ପ୍ରଥମେ ଭାଗ କରିବା, 2। ଯଦି 2 ଦ୍ୱାରା ଭାଗ ନ ହୁଏ, 3 ଦ୍ୱାରା କରିବା। 3 ଦ୍ୱାରା ନହେଲେ 5 ଦ୍ୱାରା, ମୌଳିକ ସଂଖ୍ୟା ଦ୍ୱାରା ହିଁ ଭାଗ କରିବା। ଠିକ୍ ଅଛି, ତ 2 2ରେ ଭାଗ କଲେ 2 ନୂଆ 18। ଠିକ୍ ଅଛି, 9 ପୁଣି ଗୋଟେ ଯୌଗିକ ସଂଖ୍ୟା ଆସିଲା। ଆମର ମୌଳିକ ସଂଖ୍ୟା ଆସିଲା ଯେ ଆମେ ଭାଗ କରୁଥିବା। ପୁଣି 2ରେ ଭାଗ କରିବାକୁ ଚେଷ୍ଟା କରିବା, କିନ୍ତୁ 2 ଦ୍ୱାରା 9 ବିଭାଜ୍ୟ ନୁହେଁ, ତେଣୁ 3 ଦ୍ୱାରା ଆମେ ଭାଗ କରିବା। 3 ତିରିକି 9। ବର୍ତ୍ତମାନ 3 ଗୋଟେ ମୌଳିକ ସଂଖ୍ୟା ଆସିଯାଇଛି, ତେଣୁ ଏଠି ଆମ ଭାଗ କ୍ରିୟା ସରିଲା। ତ ଲେଖିପାରିବା ଆମେ 18 ଇକ୍ୱାଲ୍ ଟୁ କ'ଣ ଲେଖିବା? 2 ଗୁଣନ 3 ଗୁଣନ 3, 2 ଗୁଣନ 3 ଗୁଣନ 3। ଠିକ୍ ଅଛି, ଗ ସା ଗୁ କେତେ ହେବ? କେଉଁ ସଂଖ୍ୟା ଗୁଡ଼ିକ ତିନୋଟି ଯାକ ସଂଖ୍ୟାର ଗୁଣଫଳରେ ଅଛି ଦେଖିବା। ଦେଖିଲି 2 ଅଛି, ପ୍ରତ୍ୟେକରେ ଗୋଟିଏ ଗୋଟିଏ 2 ଅଛି। ଏଠି ଆଉ ଗୋଟେ 2 ଅଛି, କିନ୍ତୁ ଏଇଠାରେ 2 ନାହିଁ, ଏଠାରେ 2 ନାହିଁ, ତେଣୁ ଏଇ 2ଟିକୁ ଛାଡ଼ିଦେବା। ଏଠି ଦେଖିଲେ 3 ଗୋଟେ ଅଛି, ଏଠି ବି ଗୋଟେ 3 ଅଛି, ଏଠି ବି ଗୋଟେ 3 ଅଛି। ତ ଯେଉଁ ସଂଖ୍ୟା ଗୁଡ଼ିକ ଉଭୟରେ ଥିବ, ତାର ଆମେ ପେୟାର କରିଦେବା, କରିକି ଆମେ ଲେଖିବା ଏଠି। ତ କ'ଣ କ'ଣ ଆସିଲା ନା ତିନିଟା ଜାଗାରେ 2 ଗୋଟେ ଗୋଟେ କମନ୍ ଅଛି, ତେଣୁ ଆମେ 2 ଲେଖିବା। ଗୁଣନ ତିନିଟା ଯାକ ସଂଖ୍ୟାରେ 3 ମଧ୍ୟ ଅଛି, ତେଣୁ 3 ମଧ୍ୟ ଲେଖିଲେ। ଆଉ ଯେଉଁଗୁଡ଼ାକ କେବଳ ଗୋଟେ ଗୋଟେ ସଂଖ୍ୟା ଅଛି ବା ଗୋଟିଏରେ ହିଁ ଅଛି, ସେଗୁଡ଼ିକ ଆମେ ଲେଖିବା ନାହିଁ। ଠିକ୍ ଅଛି, ତାହେଲେ 2 ଗୁଣନ 3 କେତେ ଆସିଲା? 6। ଅର୍ଥାତ୍ 6, 12, 18ର ଗସାଗୁ 6। ଏବେ ଆମେ ଟିକେ ବଡ଼ ସଂଖ୍ୟା ନେବା। 78, 84 ଏବଂ 96ର ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ସେଭଳି ଆମେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତ ପ୍ରଥମେ ଚାଲ କରିବା, 78ର କରିବା। 78କୁ ଠିକ୍ ସେଭଳି ଆମେ ପ୍ରଥମେ 2 ଦ୍ୱାରା ଭାଗ କରିବା। ତ 2 ଦ୍ୱାରା ଭାଗ କଲେ କେତେ ଆସୁଛି? 2, ଏଠି 7 ଅଛି, ତ 2 ତିରିକି 6, 2 ତିରିକି 6। ଏଠି ଅଛି କେତେ? 7। ତାହେଲେ ଏଠାରୁ ଆଉ କେତେ ବଳିଗଲା? 1 ବଳିଲା। ତ 1, 1 ଏବଂ 8, 18 ହେଲା। ତେଣୁକରି 2 ନୂଆ 18। ପୁଣି ଏଇଟା, ତ ଏଇଟା କେତେ ହେଉଛି? 39। 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3 ମୌଳିକ ସଂଖ୍ୟା ଦ୍ୱାରା ହରିବା। 3 1 3, 3 ତିରିକି 9, ଅର୍ଥାତ୍ 13 ତିରିକି 39। ଠିକ୍ ଅଛି, ପୁଣି 13 ଆସିଲା, 13 13 ଦ୍ୱାରା ହିଁ ବିଭାଜ୍ୟ, 13 1 13। ତାହେଲେ ଆମର ଏଠି ମୌଳିକ ସଂଖ୍ୟାର ଗୁଣନ ରୂପରେ ପ୍ରକାଶ ହେଇଗଲା। 78 ଇକ୍ୱାଲ୍ ଆମେ ଲେଖିଦେଇପାରିବା କେତେ ନା 2 2 ଗୁଣନ 3 ଗୁଣନ 13, 2 ଗୁଣନ 3 ଗୁଣନ 13। ଠିକ୍ ଅଛି, ଠିକ୍ ସେଭଳି 84, ଆକୁ ଆମେ ପ୍ରଥମେ 2 ଦ୍ୱାରା ଭାଗ କରିବା। 2 ଚଉକୁ 8, 2 ଚଉକୁ 8, 2 ଦୁଗୁଣେ 4। ପୁଣି ଆକୁ ଆମେ 2 ଦ୍ୱାରା ଭାଗ କରିବା, 2 ଦୁଗୁଣେ 4, 2 1 2। ପୁଣି ଆକୁ ଆମେ 2 ଦ୍ୱାରା ଭାଗ କରିବା, କିନ୍ତୁ 2 ଦ୍ୱାରା ଏଇଟା ଭାଗ ହେଉନି, ତେଣୁ ଆମେ 3 ଦ୍ୱାରା ଭାଗ କରିବା, 3 7 21। ପୁଣି ଆକୁ ଆମେ 7 ଦ୍ୱାରା ଭାଗ କରିବା, 7 1 7। ତାହେଲେ 84 ଇକ୍ୱାଲ୍ କ'ଣ ହେଲା ନା 2 ଗୁଣନ 2 ଗୁଣନ 3 ଗୁଣନ 7, 2 ଗୁଣନ 2 ଗୁଣନ 3 ଗୁଣନ 7। ଠିକ୍ ସେଭଳି 96ର ଆକୁ ଆମେ 2 ଦ୍ୱାରା ଭାଗ କରିବା ପ୍ରଥମେ, 2, ତ 2 ଚଉକୁ 8, 1 ବଢ଼ିଲା 16 ହେଲା, 2 ଅଷ୍ଟନା 16, ପୁଣି 2ରେ 2 ଦୁଗୁଣେ 4, 2 ଚଉକୁ 8, ପୁଣି 2ରେ 2 1 2, 2 ଦୁଗୁଣେ 4, ପୁଣି 2ରେ 2 ଷୋହକ 12, ପୁଣି 2ରେ 2 ତିରିକି 6, ପୁଣି 3ରେ 3 1 3। ଏଠାରେ ଆମେ 3 ରଖିଦେଲେ ବି ହେବ, କିଛି ଅସୁବିଧା ନାହିଁ, ଆମେ ଏସବୁ ସଂଖ୍ୟା ଗୁଣି ଦେଇପାରିବା, କିଛି ଅସୁବିଧା ନାହିଁ। ତାହେଲେ 96ର କ'ଣ ଲେଖିବା ଆମେ? 96କୁ ଆମେ କେମିତି ଲେଖିପାରିବା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 5ଟା 2, 2 2 2 2 2 ଗୁଣନ 3। ତ ଏବେ କ'ଣ କରିବା ଆମେ ନା ଯୋଡ଼ି ଖୋଜିବା। ଆମେ ଏ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ଆସିଲା ଆର ଯୋଡ଼ି ଆମେ ଖୋଜିବା। ଯେମିତିକି ଦେଖ ଏଠି ଗୋଟେ 2 ଅଛି, ଏଠି ବି ଗୋଟେ 2 ଅଛି, ଇଏ ଆର ଯୋଡ଼ି ହେଇଗଲା, ପୁଣି ଆର ଯୋଡ଼ି ଇଏ। ତାହେଲେ ପ୍ରତ୍ୟେକ ସଂଖ୍ୟାର ଯେଉଁ ମୌଳିକ ଗୁଣନ ଗୁଣଫଳ ରୂପେ ପ୍ରକାଶ ହେଇଛି ତା ଭିତରେ ଏ 2 ଲେଖାଏଁ ଗୋଟେ କମନ୍ ଆସିଲା। କିନ୍ତୁ ଏଠି ଆଉ ଗୋଟେ 2 ଅଛି, ଏଠି ଆହୁରି ଅନେକ 2 ଅଛି, କିନ୍ତୁ ଏଠି ଆଉ କିଛି ହେଲେ 2 ନାହିଁ, ତେଣୁ ଏ 2 ଗୁଡ଼ିକ ଆମର ସାଧାରଣ ହେବେ ନାହିଁ। ଠିକ୍ ଅଛି, ବର୍ତ୍ତମାନ 3, ଏଠି 3 ଅଛି, ଏଠି ବି 3 ଅଛି, ଏଠି ବି ଗୋଟେ 3 ଅଛି, ତାହେଲେ ଏ 3ଟା ମଧ୍ୟ ସାଧାରଣ ହେଲା। ଠିକ୍ ସେଭଳି 13, ଏଠି 13 ଅଛି କିନ୍ତୁ ଏଠି 13 ନାହିଁ, ଏଠି 13 ନାହିଁ, ତେଣୁ 13 ମଧ୍ୟ ନେବାନି। ଏଠି ଗୋଟେ ଅଲଗା ଅଛି 7 ଅଛି, କିନ୍ତୁ ଏଥିରେ 7 ନାହିଁ, ଏଥିରେ 7 ନାହିଁ। ଠିକ୍ ଅଛି, ତାହେଲେ ସବୁଥିରେ କ'ଣ କ'ଣ ରହିଛି ଆମେ ସେଇଟା ଲେଖିଦେବା। ସେଇଟା ହେଉଛି ଆମର ଗସାଗୁ, ସେଇ ସଂଖ୍ୟାମାନଙ୍କର ଗୁଣଫଳ ହିଁ ଆମର ଗସାଗୁ। ତାହେଲେ କ'ଣ କ'ଣ ଆସିଲା ନା 2 ଗୋଟେ ଆସିଛି, ସୋ 2 ଗୁଣନ 3 ଗୋଟେ ଆସିଛି। ଠିକ୍ ଅଛି, 3 3 3, ତେଣୁ 3, ତ 2 ଗୁଣନ 3 6, ତାହେଲେ ଗସାଗୁ ହେଇଗଲା 6। ଏବେ ଆମେ ଦେଖିବା ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା, 44 ଏବଂ 60ର ଗସାଗୁ। ଠିକ୍ ସେଭଳି 44କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ସେଥିପାଇଁ ଆମକୁ ପ୍ରଥମେ ସବୁଠାରୁ ଛୋଟ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବାକୁ ପଡ଼ିବ। ତ 2 ଦ୍ୱାରା 44କୁ ଭାଗ କଲେ 22, 22 ଦୁଗୁଣେ 44, ବା ଆମେ ଏମିତି ବି କରିପାରିବା 2 ଦୁଗୁଣେ 4, 2 ଦୁଗୁଣେ 4। ପୁଣି 22 ଆସିଲା, ଆକୁ ମଧ୍ୟ ଭାଗ କରିବା ଆମେ 2 ଦ୍ୱାରା, 2 ଦ୍ୱାରା, ତ 2 1 2, 2 1 2। ପୁଣି ଆମେ 11କୁ ଭାଗ କରିବା, 11 ତ 2 ଦ୍ୱାରା 3 ଦ୍ୱାରା 4 ଦ୍ୱାରା ବିଭାଜ୍ୟ ନୁହେଁ, 11 ଗୋଟେ ମୌଳିକ ସଂଖ୍ୟା, ତେଣୁ 11କୁ 11 1 11 ଆମେ ଲେଖିପାରିବା। ଠିକ୍ ଅଛି, ତାହେଲେ କ'ଣ କ'ଣ ଆସିଲା ନା 44 is equal 2 ଗୁଣନ 2 ଗୁଣନ 11, 2 ଗୁଣନ 2 ଗୁଣନ 11। ଠିକ୍ ସେଭଳି 60କୁ ମଧ୍ୟ ଆମେ କରିବା, ଭାଗ କରି କରି ଯିବା। ତ 2କୁ 2ରେ ଭାଗ କଲେ କେତେ ଆସୁଛି ନା 30, 30 60କୁ 2 ଭାଗ କଲେ 30, ପୁଣି 2ରେ ଭାଗ କଲେ 15। ପୁଣି ଦୁଇ ଦ୍ୱାରା ଏଇଟା ଭାଗ ହେବ ନାହିଁ, କାହିଁକିନା 15 ଏ ତିନିର ଗୋଟେ ମୂଳ, ତିନିର ଗୋଟେ ଗୁଣିତକ। ତେଣୁ ଆମେ ଏଇଟାକୁ ତିନି ଦ୍ୱାରା ଭାଗ କରିବା। ତିନି ପଞ୍ଚା 15। ପୁଣି 5 ଆସିଲା, 5କୁ 5ରେ ହିଁ ଭାଗ କରିହେବ, 5 1 5। ତ ଆମର ଏଠାରେ ସରିଲା। ତ 60 is equal 2 ଗୁଣନ 2 ଗୁଣନ 3 ଗୁଣନ 5। ଠିକ୍ ଅଛି। ତ 2 ଗୁଣନ 2 ଗୁଣନ 3 ଗୁଣନ 5। ତ ବର୍ତ୍ତମାନ ଆମେ ଦେଖିଦେବା ଗସାଗୁ କେତେ ହେଉଛି। ଗ ସା ଗୁ କେତେ ହେବ ନା ଦେଖିବା, ଉଭୟରେ କେଉଁ ସଂଖ୍ୟା ଗୁଡ଼ିକ ସମାନ ଅଛି ନା 2 ଅଛି, 2 ଏଠି ବି 2 ଅଛି, ଗୋଟେ ଗୋଟେ 2 ଅଛି। ପୁଣି ଦେଖିଲେ ଆଉ ଗୋଟେ 2 ଅଛି, ତ ଆଉ ଗୋଟେ 2 ମୁଁ ସମାନ କରିଦେଲି। ଆର ଆମେ ଯୋଡ଼ି ଖୋଜିଦେବା। ଠିକ୍ ଅଛି। ଦୁଇର ଏ ଦୁଇର ପ୍ରଥମ 2 ପାଇଁ ଯୋଡ଼ି ଏ ଆର ପ୍ରଥମ 2, ଦ୍ୱିତୀୟ 2 ପାଇଁ ଯୋଡ଼ି ଆର ଦ୍ୱିତୀୟ 2 ଯୋଡ଼ି ହେବ। ସେମିତି 11, କିନ୍ତୁ ଏଠି 11 ନାହିଁ। ସେମିତି 3 ଏପଟେ ଅଛି, କିନ୍ତୁ ଏପଟେ 3 ନାହିଁ। 5 ଏପଟେ ଅଛି, କିନ୍ତୁ ଏପଟେ 5 ନାହିଁ। ତେଣୁ ଯାହାର ଯୋଡ଼ି ନାହିଁ, ଆମେ ତାକୁ ଛାଡ଼ିଦେବା। ତାହେଲେ ଆଉ ରହିଲା କ'ଣ ନା ଦୁଇଟି ଲେଖାଏଁ 2, 2 2, 2 ଦୁଗୁଣେ 4। ଦେରଫୋର୍ ଗସାଗୁ ହେଇଗଲା ଆମର 4। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।